ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ଟିପ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନୂଆ କାହାଣୀ। ଜଣେ ରାଜକୁମାର ଥିଲା। ତା'ର ପିତାଙ୍କ ମୃତ୍ୟୁ ହୋଇଯିବା ପରେ ତା'ର ଶତ୍ରୁମାନେ ତାକୁ ଚାରି ଦିଗରୁ ଘେରିଗଲେ। ତା'ର ସେନାବାହିନୀ ଶକ୍ତିଶାଳୀ ନଥିଲା ଏବଂ ସେ ବୁଝିପାରୁନଥିଲା ଯେ କ'ଣ କରିବା ଉଚିତ। ଯୁଦ୍ଧରୁ ପଳାୟନ କରି ଘରକୁ ଆସି ଶୋଇଗଲା। ଯେତେବେଳେ ତା'ର ମା' ଜଣାପଡ଼ିଲା ଯେ ମୋର ପୁଅ ଯୁଦ୍ଧରେ ହାରି ଘରେ ଆସି ଶୋଇଛି, ସେ ତାକୁ ଉଠାଇ କହିଲା, ପୁଅ, ତୁମେ ମଣିଷ, ଶୋଇବା ପାଇଁ ତୁମର ଜନ୍ମ ହୋଇନାହିଁ। ଶୋଇବା ପାଇଁ ତ ଅଜଗର ଜନ୍ମ ହୋଇଥାଏ। ପ୍ରମାଦ କରିବା ଅର୍ଥାତ୍ ଅସାବଧାନତା ରହିବା ମଧ୍ୟ ଏକ ପ୍ରକାର ନିଦ୍ରା ହିଁ ଅଟେ। ପୁତ୍ର, ଉଠ, ଉଠିବା ଉଚିତ, ଉଠିବା ଉଚିତ ଓ ସତ୍କର୍ମରେ ଲାଗିଯିବା ଉଚିତ। ଆମକୁ ସଫଳତା ମିଳିବ ଏହି ଆଶା କେବେ ଛାଡ଼ିବା ଉଚିତ ନୁହେଁ। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ। ଆଶା ରଖ, ଉତ୍ସାହ ରଖ। ଉତ୍ସାହ ଓ ଆଶା ଆବଶ୍ୟକ ଯେ ଆମ ପଛରେ ଏକ ମହାନ ଶକ୍ତି ଅଛି, ଯାହା ଆମକୁ ସାହାଯ୍ୟ କରୁଛି। ଆମ ହୃଦୟରେ ସମ୍ବନ୍ଧ ଅଛି ତା' ସହିତ। ଯଦି ତା' ସହିତ ସମ୍ବନ୍ଧ ହିଁ ତୁଟିଗଲା, ତେବେ ମନୁଷ୍ୟ ଜୀବନ ନିଷ୍ପ୍ରାଣ ହୋଇଯାଏ। ଆମ ପଛରେ ଶକ୍ତିର ଏକ ବହୁତ ବଡ଼ ପାୱାର ହାଉସ୍ ଅଛି ଏବଂ ସେଥିରୁ ଆମ ହୃଦୟକୁ ଶକ୍ତି ଆସୁଛି। ଆମେ ଯଦି ତା' ସହିତ ଆମ ହୃଦୟକୁ ଯୋଡ଼ି କରି ରଖିବା, ତେବେ ନୂଆ ନୂଆ ବୁଦ୍ଧି, ନୂଆ ନୂଆ ଯୁକ୍ତି ଓ କର୍ମ ଆମ ଜୀବନରେ ଆସେ। ସେ ମା' ଜଣକ କହିଲା ଯେ ପୁତ୍ର, ତୁମେ ହାରିଗଲେ ତ କୌଣସି ଅସୁବିଧା ନାହିଁ। ଜୀବନରେ ଜୟ ପରାଜୟ ତ ଆସିଥାଏ। ଜୀବନରେ ଥରେ ବିଫଳତା ଆସିଗଲେ ଆଉ ତୁମେ ନିରୁପାୟ ହୋଇ ବସିଯିବ, ଏହା ମନୁଷ୍ୟର କାମ ନୁହେଁ। ତୁମେ ମଣିଷ, ତୁମ ଭିତରେ ଜୀବ ରୂପରେ ପରମେଶ୍ୱର ନିବାସ କରୁଛି। ତୁମେ କେବେ ହାରିବା ନାହିଁ, କର୍ମ କର। ସେ ପଚାରିଲା, ସେନା ନାହିଁ, ସାମଗ୍ରୀ ନାହିଁ, ମୁଁ କ'ଣ କରିବି? ସେତେବେଳେ ସେଇ ମା' ଜଣକ କହିଲେ ଯେ ସମାଜରେ ଯେତେ ସବୁ ତିରସ୍କୃତ ଲୋକ ଅଛନ୍ତି, ସେମାନଙ୍କୁ ଲୋକ ଅନାଦର କରୁଛନ୍ତି ଓ ଯେଉଁମାନେ ଅନୁନ୍ନତ ଓ ଗରିବ, ସେ ସମସ୍ତଙ୍କୁ ତୁମ ସଂଗଠିତ କର, ଏକାଠି କର ଏବଂ ସେମାନଙ୍କୁ ସେନାବାହିନୀ ଗଠନ କରି ତୁମେ ନିଜ ଶତ୍ରୁ ସହ ଯୁଦ୍ଧ କର, ତେବେ ତୁମର ଅବଶ୍ୟ ବିଜୟ ହୋଇଯିବ। ମା'ଙ୍କର ଉପଦେଶ ଅନୁସାରେ ସେଇ ରାଜକୁମାର ସେହିପରି କଲା। ତା'ର ଏତେ ବଡ଼ ସେନାବାହିନୀ ଗଠନ ହେଲା ଯେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ନିଜର ଯେଉଁ ପୁରୁଣା ରାଜ୍ୟ ଥିଲା, ତାକୁ ପୁନଃ ପ୍ରାପ୍ତ କରିନେଲା। ସେଥିପାଇଁ ମନୁଷ୍ୟ କେବେ ନିରାଶ ହେବା ଉଚିତ ନୁହେଁ। ଗୀତା ମଧ୍ୟ ଆମକୁ କର୍ମ କରିବା ପାଇଁ ପ୍ରେରଣା ଦିଏ। ଏହାର ପ୍ରାରମ୍ଭରେ ମଧ୍ୟ କର୍ମର ପ୍ରେରଣା ଅଛି ଏବଂ ଅନ୍ତରରେ ତ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। କର୍ମଣ୍ୟେବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଅଦ୍ୟାବଧି ଯାହାଙ୍କୁ ମଧ୍ୟ କୌଣସି ସିଦ୍ଧି ବା ସଫଳତା ମିଳିଛି, ତାହା କେବଳ କର୍ମ ଦ୍ୱାରା ହିଁ ମିଳିଛି। କର୍ମ କରିବାରେ ଆଶିଷ୍ଟୋ ଦୃଢ଼ଶ୍ଚ, ଅର୍ଥାତ୍ ଜୀବନରେ ଉତ୍ସାହ, ଆଶା, ସକାରାତ୍ମକ ଦୃଷ୍ଟି ଓ ଦୃଢ଼ତାର ଆବଶ୍ୟକ। କେଉଁଠାରେ କିଛି ଏପଟ ସେପଟ ହାନି ଲାଭ ହେଲେ ମଧ୍ୟ ସେଥିରେ ବିମୁଖ ହେବା ଅନୁଚିତ। ନିଜ କର୍ତ୍ତବ୍ୟ ପାଳନ କରିଚାଲିବା ଉଚିତ। ଯିଏ ପ୍ରଯତ୍ନ କରେ, ତାକୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।